ಮಹಿಷಾಮರ್ದಿನಿ ನಮಸ್ತುತೆ ಶಂಕರ ಪ್ರಿಯಗಿರಿ ನಂದಿನಿ ಕೈಲಾಸವಾಸಿನಿ ನಮಸ್ತುತೆ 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 ಸ್ವತಂಬರಿ ಮ್ಯಾಮ್ ಜಯ ದುರ್ಗಾ ಜಯ ಜಯ ದುರ್ಗಾ ಜಯ ದುರ್ಗಾ ಜಯ ಜಯ ದುರ್ಗಾ ಮಮ್ ಆಮಕು ಆಪಣಕ ಪಾಖ ಪಠೈಚಂತಿ ଆପଣଙ୍କର ଆଶୀର୍ବାଦ ନେବା ପାଇଁ ଆରିନ୍ଙ୍କ ସାଥିରେ ମୁଁ ବାହାଘର ହେବାକୁ ଯାଉଛି ତ ସେଥିପାଇଁ ଆପଣଙ୍କ ଆଶୀର୍ବାଦ ଲୋଡ଼ ଆକ୍ଚୁଆଲି ମମ୍ଙ୍କ ଇଚ୍ଛା ସୋନାକୁ ତାଙ୍କ ବୋହୂ କରିବାକୁ ତେଣୁ ତାଙ୍କ ଇଚ୍ଛାକୁ ମୁଁ ସମ୍ମାନ ଦେବାକୁ ଚାହୁଁଛି ଆଉ ଏମିତିରେ ଦେଖିଲେ ସୋନାଙ୍କ ଠାରୁ ବେଟର ଲାଇଫ୍ ପାର୍ଟନର ମୋ ପାଇଁ ଆଉ କିଏ ହେଇପାରିବ ମୋ ଆଶୀର୍ବାଦ ତ ତମ ସାଙ୍ଗରେ ଅଛି ତମେ କେବଳ ମା ଦୁର୍ଗାଙ୍କର ଆଶୀର୍ବାଦ ନିଅ ସବୁ ତାଙ୍କରି ଇଚ୍ଛା ଆମର ନୂଆ ଜୀବନ ପାଇଁ ଆମକୁ ଆଶୀର୍ବାଦ ଦିଅନ୍ତୁ ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।